କି ସରକାର ଆଇଲା ସବୁଥିରେ ଖାଲି ଆମେ ନାକେଦମ। ଆଜି ଏଇ ରେଟ ବଢି ଯାଉଛି, କାଲି ସେଇ ରେଟ ବଢି ଯାଉଛି, କେତେବେଳେ ଆଳୁ ରେଟ ବଢି ଯାଉଛି। ଦେଖୁନ ଏବେ ପିଆଜ ରେଟ ଟାକୁ ବଢେଇକି ରଖିଛନ୍ତି। ଆମେ କଣ କରିବୁ? ଆମେ ତ ଖାଲି ଠେକି ଧରିକି ବୁଲିବୁ ଆଉ। ଆମେ ତ ଖାଲି ଏଇଥିପାଇଁ ଅଛୁ ଆଉ। ବୁଝିଲେ ଆଜ୍ଞା? ଲୋକ ଠିକ କହୁଛନ୍ତି, ଭୋଟ ଦେଲୁ ଫୁଲରେ, ନାମ ନେଲୁ ଭଲରେ। ଆମେ ତ ଖାଲି ଠେକି ଧରିକି ବୁଲିବୁ ଆଉ। ବିଜେପି ସରକାରରେ ଯେତେ ସବୁ ଗରିବ ଗଛ ଦେଇ ଦେଇ ମରିବ। ମୁଁ ତ ଖାଲି ଠେକି ଧରିକି ବୁଲିଲି ଆଉ। ଆଜ୍ଞା ଖାଇଗଲେ ଖଣି ଆଉ ପାଣି ସବୁ କିଛି ଖାଇଗଲେ। ମୁଁ ତ ଖାଲି ଠେକି ଧରିକି ବୁଲିଲି ଆଉ। ଆଜ୍ଞା ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ଭବିଷ୍ୟତ ଅନ୍ଧାର। ଭାଇ ହଁ ଆମ ବହିରେ ଭୁଲ ଅଛି। ହଁ ଆମେ ଆ ପରୀକ୍ଷା ଦବୁ କେମିତି? କୁହ, ଭୋଟ ଦେଲେ ଫୁଲରେ, ନାମ ନେଲେ ଭଲରେ। ଆମେ ତ ଖାଲି ଠେକି ଧରିକି ବୁଲିଲେ ଆଉ। ଖାଲି ଠେକି ଧରିକି ବୁଲିଲି ଆଉ। ମୁଁ ତ ଖାଲି ଠେକି ଧରିକି ବୁଲିଲି ଆଉ। ହଁ ଆରେ କୁଆ ଯାଇଥିଲୁ? ଯାଇଥିଲି ଦୋକାନକୁ। ଦୋକାନକୁ ଯାଇଥିଲୁ? ହଁ ଏଇ ଠେକି କଣ ରେ? ଚିନି ଆଣିବା ପାଇଁ ଯାଇଥିଲି। ଚିନି ଆଣିବାକୁ ଯାଇଥିଲୁ? ହଁ ଚିନି ଆଣିବାକୁ ଯାଇଥିଲୁ, ଠେକିଟା ଧରିକି ଯାଇଥିଲୁ? ହଁ ତୁ କଣ ଦୋକାନୀ ବାଲା ଦେଲା ନା ତୁ ନେଇକି ଆଇଲୁ? ମୁଁ ଯାଇଥିଲି ଆଣିବା ପାଇଁ ହଁ ହଁ ଯେ ଚିନି ରେଟ ବଢି ଯାଇଛି। ହଁ ଚିନି ରେଟ ବଢି ଯାଇଛି। ଥିଲା 45 ଟଙ୍କା, 45 ଟଙ୍କା। ଆଉ ଏବେ 80 ଟଙ୍କା ହେଇଗଲାଣି। ହଁ ଆଉ 80 ଟଙ୍କା ତ ହେଇଗଲାଣି। ଆଉ ତୁ ଠେକିରେ କଣ ଆଇଲୁ? ସେ କଣ ପଲିଥିନ ଦେଲାନି କି ଚିନି? ନାଇଁ ବା, ଘରେ ବା ଦେଇଥିଲେ କମ ପଇସା। ଘରେ ଦେଇଥିଲେ ତତେ କମ ପଇସା। ହଁ ତାହେଲେ ଏଇଟା କଣ? ଏଇଟା ଠେକିଟା। ଠେକିରେ କଣ ଅଛି? ଠେକିରେ ଗୁଡ ଥିଲା। ଗୁଡ ଥିଲା? ହଁ ଏବେ ନାଇଁ? ନାଇଁ ବା, ଖାଇଦେଲି। ତୁ ଗୁଡ ଗୁରା ଖାଇଦେଲୁ? ହଁ ଆରେ ଏତେ ସଂଖ୍ୟାରେ ମାନେ ଏତେ ଗୁଡ ତୁ ଖାଇଦେଲୁ? ଠେକିଟାକ ଗୁଡ ତୁ ଖାଇଦେଲୁ? ହଁ ଖାଇଦେଲି। କାଇଁ ଖାଇଲୁ? ଘରକୁ କାଇଁ ନେଲୁନୁ? ଆରେ ଘରକୁ ଗଲାକୁ ଘରେ ରାଗ ହେଲେ। ହଁ ଦୋକାନକୁ ଯାଇଥିଲି ଫେରେଇବାକୁ। ହଁ ଦୋକାନୀ ବାଲା କହିଲା ଆଉ ଫେରେଇଲେ ହବନି। ଆଚ୍ଛା ଆଚ୍ଛା ଆଚ୍ଛା। କାଇଁ ସେଇଥିପାଇଁ ଖାଇଦେଲି। ତମ ଘରେ କଣ ତତେ ଖାଇବା ପିଇବାକୁ ଦଉନାହାନ୍ତି କି? ନାଇଁ ବା, ମନା କଲେ। କଣ କହିଲେ ଆଜି ଗୁଡ ନ ଫେରେଇକି ଆଇଲେ ଖାଇବାକୁ ଦେବିନି। ଓହୋ, ସେଇଥିପାଇଁ ତୁ ଗୁଡ ଗୁରା ଖାଇଦେଲୁ? ହଁ ଏମିତି କଥା? ହଁ ତାହେଲେ ତୁ ଗୁଡ ତକ ସବୁ ଖାଇଦେଲୁ? ହଁ। ତାହେଲେ ଏବେ ଆଉ କଣ କରିବୁ? ଏବେ ଆଉ କଣ କରିବି? ଠେକି ଧରିକି ବୁଲିବି ଆଉ। ତୁ ଠେକି ଧରିକି ବୁଲିବୁ? ହଁ ଦେଖ ଓଡିଶାବାସୀ, ଆଗକୁ ସବୁ ଦର ଦାମ ବଢିବ, ଆମେ ସବୁ ଠେକି ଧରିକି ବୁଲିବା। ଆଜ୍ଞା ଏ ଭିଡିଓ ଟା ଦେଖିଲେ ତ ଓଡିଶାବାସୀ, ଆପଣ ମାନେ ଏବେଠୁ ଯଦି ଏ ମିଛୁଆଙ୍କୁ, ଏ ଡହରାକୁ ଏବେଠାରୁ ଯଦି ଆପଣ ସାବଧାନ ନ କରାଇବେ, ସତର୍କ ନ କରାଇବେ, ଜବାବ ନ ମାଗିବେ, ଆଗାମୀ ଦିନରେ ଆମ ଓଡିଶାର ପରିସ୍ଥିତି, ଇଏ ତ ଗଲା ଠେକି ଧରିଲା, ଆପଣ ଥାଳ ଧରିବାକୁ ସେ ଥାଳ ନଥିବ ପାଖରେ, ଗାମୁଛା ଖଣ୍ଡେ ବି ନଥିବ ପାଖରେ। ତେଣୁକରି ଧ୍ୟାନ ଦେବେ, ମନ ଦେବେ, ଆଉ ଏ ଦରଦାମ ଉପରେ ଟିକେ ନଜର ରଖି, ଆଉ ମିଛୁଆଙ୍କୁ, ଦଲାଲ ମାନଙ୍କୁ, ଆଉ ମିଛ ପ୍ରତିଶ୍ରୁତି ଦେଇଥିବା ନେତା ମାନଙ୍କୁ ଉଚିତ ଜବାବ ମାଗିବେ। ଏଇ ଯେମିତି ଆମର MMDR କଥା କୁହନ୍ତୁ, କି ଆମର ଦରଦାମ ଉପରେ କୁହନ୍ତୁ, ପ୍ରତ୍ୟେକ ଜିନିଷରେ ଆପଣ ଜବାବ ମାଗନ୍ତୁ, ଆଉ ଏ ମିଛୁଆ ସରକାରକୁ ଆମ ଓଡିଶାରୁ ହଟେଇବା ପାଇଁ ବନ୍ଦୋବସ୍ତ କରନ୍ତୁ। ନମସ୍କାର।